ଶଳା ସେଇ ଭଳିଆ ନେବି କୁଆଡ଼େ ଆସିବେ ଶଳା ମୋ ଘରୁ କାହିଁକି ଆସିବେ ଶଳା କ'ଣ ପାଇଁ ଆସିବେ ଆଜ୍ଞା ବାବାକୁ କ'ଣ ନେବେ ଶଳା କ'ଣ ନେବେ ଆଶୀର୍ବାଦ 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 କ'ଣ ଡବଲ ଖୁସି ମାନେ ପ୍ରଥମ ଖୁସିଟା ମୋର ବାହାଘର ସରିଯାଇଛି ଦ୍ୱିତୀୟ ଖୁସିଟା ହେଲା ମୋର ହସ୍ପିଟାଲର ଚାକିରି ସେ ଚାକିରି ଧରି ତୋର ବାହାଘର ସରିଯାଇଛି ସତ ବୋଲି ସତ କାହାକୁ ବାହା ହେଲୁ ମୋ ବଡ଼ ଭାଇ ଶାଳୀକି ତୋ ବଡ଼ ଭାଇ ଶାଳୀ ବାହା ହେଇଛି ହଁ ସତ ବୋଲି ସତ ଠାକୁର ଠାକୁର ତ ତୋ ବୋପା ରାଣ ତମ ରାଣ ପକେଇ କହୁଛି ବଡ଼ ଭାଇ ଶାଳୀ ବାହା ବଡ଼ ଭାଇ ଶାଳୀ ବାହା ହେଇ ପଡୁଛି ମୁଁ ଯାହା ଭାବୁଥିଲି ସାରା ଇଏ ସେୟା ନୁହଁ ମୁଁ ଭାବୁଥିଲି ମୋ ମାଇକିନାଟା କୋଉଠି ନୁହଁ ଭାଇ ଭାଇ କଣ ଗୋଟେ ଗୁଣୁ କହୁଛ ନା ଭାଇ ସତ କଥା କହିବାକୁ ଗଲେ ତୋ ପ୍ରତି ମୋର ଧାରଣା ଖରାପ ହେଇଯାଇଥିଲା କଣ ହେଲା ଭାଇ ମୋ ପ୍ରତି ତମର ପୁଣି ଖରାପ ଧାରଣା ଭାଇ ତୁ କାହିଁକି ବାରମ୍ବାର ଆସିକି ମୋ ଘରେ ଗଳିଲୁ ମତେ ଲାଗିଲା ମୋ ମାଇକିନାଟା କେତେବେଳେ ଉଠେଇଲା ଭାଇ ତୁ କଣ କହିବେ ସେ ମୋ ଘର ଭଉଣୀ ତମେ ମୋ ଭିଣେ ଏଗୁଡ଼ା କଥା କାହିଁକି ଯେମିତି ଭାବିଲେ ମୁଁ ବୁଢ଼ା ସେ ଛଡ଼ା ଯୁବତୀଟା ନା ତୁ ପିଲିପିଲିଆ ଟୋକାଟା ହେଇଯିବ ତମ ମନ ମିଶିଗଲା କି ଭାଇ ମୋ ଭଉଣୀ ଟିକେ ଡାକିଲ ମୁଁ ଶୁଭ ଖବରଟା ଟିକେ ଭଉଣୀ ଦେଇ ଚାଲିଛେ ସେ କ'ଣ ଘରେ ଅଛନ୍ତି ସ୍ତ୍ରୀ ଲୋକ ଗଲା ସେଟା ବାପ କାହିଁକି 10 ମିନିଟ୍ ଗଲା ନା ନା ଏଇ ସମୟ ଯାହା ଥିଲା ଏଇ ସମୟ ମାନେ ବର୍ତ୍ତମାନ ସେ ଗର୍ଭିଣୀ ଭାଇ କଣ ଶୁଣେଇ ଦବ ତାପରେ ତ ବାପା ହେଇଗଲ ମାମୁଁ ହେଇଗଲେ କ'ଣ ବହୁତ ପରିଶ୍ରମ କରିବା ପାଇଁ ଯାହା ହଉ ବଂଶ ରକ୍ଷା କରିଦେଇଛୁ ପୁଅ ହଉ ଝିଅ ହଉ ଗୋଟେ ହେଇଗଲେ ଗଲା ଭାଇ ତମେ ସିନା ସୁଖ ରହିଛ ମୁଁ ଟିକେ ଦୁଃଖରେ ରହିଯାଇଛି ବାହାଘର ସରିଲା ପରେ ବାହାଘର ଭୋଜି ପାଇଁ ନିହାତି ପଇସା ଦରକାର 32,000 ଟଙ୍କା ଯଦି ମୋତେ ସାହାଯ୍ୟ କରବ ମୁଁ ତମକୁ କିଛି ଦିନ ପରେ ସୁଝି ଦିଅନ୍ତି ଆଉ ଆଜ୍ଞା ସେତିକି ସାହାଯ୍ୟ ମୋର ଧାରଣାଟା ଯୋଉ ଖରାପ ଥିଲା ସେଟା ଚେଞ୍ଜ ସରା ହିସାବ ଯଦି ଗୋଟେ ଅସୁବିଧାରେ ପଡୁଛି 20,000 ଅଛି ହଉ କି ହବ ମୋ ଭାଇ ଭଳିଆ କ୍ଷୀର ହବ ଥରେ ମାଗିଲେ ଏ ଯୋଉ ତୋ ସ୍ତ୍ରୀ କାହିଁକି ଏବେ 18 ବର୍ଷ ଦେଇଛି ତାକୁ 18 ବର୍ଷ ଦେଇକି ଆସିକି ଏଇଠି ଏତେ ଗପୁଛୁ ଟିକେ କାମ ଅଛି ସେଟା ନୂଆ ବୋଉଟା ଏକୁଟିଆ ବସି କଣ କାମ ଅଛି ମୁଁ ପରେ ଆଗ ଦେଖେଇଦେବି ନା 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 ତୁ ଯା ତାକୁ ଏଇଠିକି ନେଇକି ଆସିବୁ ମୋ ଭାଇ ମୁଁ ତାକୁ ଟିକେ ଦେଖିବି ତମେ ଟିକେ ସରବତ ପିବ ତାପରେ ଆରେ ଜଲିବି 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 କେମିତି ଜଲିବି ଜଲିବି ସାଙ୍ଗେ ଖାଇ ଲାଗୁଛି ଜଲିବି ଓ ଜଲିବି ମ୍ୟାଡ଼ାମ ଆସ ଜଲିବି ଆରେ ଶୀଘ୍ର ଶୀଘ୍ର ଆସ ଟିକେ ଦେବ ମୋ ଭାଇ ଦେଖିବେ ବୋଲି ଚାହୁଁଛନ୍ତି ଆରେ ଆସ ଚାଲିବେ ତୋ ସ୍ତ୍ରୀର ପଦ୍ମ ଫୁଳ ଫୁଟି ତା ଚାଲିର କଥା ମୁଁ ପଦ୍ମ ଦେଖାଗଲାଣି ତା ଗୁଣ ବିଷୟରେ ତମେ ଜାଣିବ ଗୁଣ କଣ ତା ବଡ ମିଠା ମିଠା ମାନେ କୋଇଲି ବା ତେନ୍ତୁଲି ଅଛି ଉଡ଼ିକି ପଳେଇଯିବ ଏତେ ମିଠା ଯଦି ଏତେ ମିଠା କଥା କୋଉଠି କଥା କଣ କୋଉ ବୋଲି ଜଲିବି ମଉସା କଣ ଲାଗୁଛି ଶଳା ଭାଉଜ ହବ ମତେ ମଉସା ଲାଗିବ ଭାଇ ଭାଇ ଇଏ ନିଜେ କହୁଛି ଆଉ ମତେ ଲାଗୁଛି ଟେପରେ କଣ ଭାଇ ତମେ ଖାଲି ସେତିକି ଭାବୁଛ କି ମିଠା ହବ ଆଉ ଗୋଟେ କାମ କରିବୁ କଣ ରାତିରେ ଯେତେବେଳେ ସେ ଶୋଇବ ତା ଏଇ ଓଠର କ୍ଷୀରା ସିନ୍ଦୁର ମାରିବ ନହେଲେ ଫିଟଫିଟ ଲାଗିଯିବେ ଭାଇ ତମେ ପିମ୍ପୁଡ଼ି ଭଳିଆ କଣ କର ତମେ ତା ବିଷୟରେ ମତେ ଜାଣିନ ଆଉ କଣ ମାନେ ନାଚି ଜାଣିଛି ଗାଇ ଜାଣିଛି କୋଉ ଜିନିଷ ସେ ନ ଜାଣିଛି ଏତେ ଗୁଣ ଜାଣିଛି ଆଉ ତୋ ଉପରେ ମୋର ହିଂସା ହଉଛି ସବୁ ତମ ଆସିଲା ନାଚି ଜାଣିଛି ଗାଇ ଜାଣିଛି ଗାନ୍ଧର ପକଡ଼ା ଦେହରେ ଖୁନ୍ଦି ହେଇକି ରହିଛି ଅଛି ତ ସେ ନାଚି ଜାଣିଛି ତା କୋଉଠି ଟିକେ ଆସିଛି ମତେ ଗାଇକି ଟିକେ ନାଚି ଦବୁ ଟିକେ ଦେଖିଦେବି ନାଚ କଲେ ଶଳା ଭାଉଜ ହବ ନଣନ୍ଦେଇ ପାଖରେ ଟିକେ ନାଚି ଦବ ନାଚ ନୂଆ ବୋହୁ ଯେ ହେଲେ ଭଗବାନ ତମ ଦେହରେ କଳା ଦେଇଛି ନା ଗାନ୍ଧର୍ବ କଳା ତାକୁ ସେଟା ବିକଶିତ କଲେ ଲୋକ ଜାଣିବେ ତମ ଦେହରେ କଳାକାରୀ ତମେ ନଣନ୍ଦ ହିସାବରେ କହିବ ନା
କ'ଣ କୁହ ଯେହେତୁ ବାଧ୍ୟ କରୁଛ ତୋ କଥା ମୁଁ ରଖିବି ହଁ। କିନ୍ତୁ ମୋତେ ଟିକେ ହେଲ୍ପ କରିବ ନା ହେଲ୍ପ କ'ଣ ମାନେ ମୋ ପାଦ ସହିତ ପାଦ ମିଶେଇ ତୋ ଉପରେ ଯଦି ନାଚିବ ତାହେଲେ ମୁଁ ନାଚିବି ଏରା ମୋ କଳା ଖୋଲିବା କଥା କହିଲେ ତ ହେଲା ମୁଁ ମୋ ଡବା ଖୋଲିବି ତମେ ଆଗେ ଆରମ୍ଭ କର ନା ଠିକ ଅଛି ଏଇ ମୋ କଳା ଦେଖ ଇଏ ଯୋଉ ଆକାରରେ ନାଚ ଗୀତ ଆରମ୍ଭ ହେଲାଣି ଇଏକୁ ଖାଲି ଦେଖିଲା ବେଳକୁ ମଜା ଲାଗେ